এটা জাতীয় বিদ্যালয় হৈছিল ভারতবর্ষের প্রথম জাতীয় বিদ্যালয় এটা গোটে গুজরাটে ছিল বহু কষ্টে মুন্ড টেকে উঠেছি এই বকুলাবন এই বমন বিদ্যালয় নমস্কার বাটেঘাটে কার্যক্রমকে আপনার স্বাগত ମୁଁ ଏବେ ସେଇଠି ଅଛି ସେଇ ମାଟିରେ ଯେଉଁ ମାଟିର ପ୍ରସିଦ୍ଧି ପ୍ରତିନିଧିତ୍ୱ କରେ ଓଡ଼ିଆ ଜାତିକୁ ଓଡ଼ିଆ ମାଟି ମୁଁ ସେଇଠି ଅଛି ଯିଏ ଓଡ଼ିଶାର କଥା ଓଡ଼ିଶାର ଗାଥା ଓଡ଼ିଆଙ୍କ କାନେ କାନେ କହେ ଓଡ଼ିଆ ଶୁଣିପାରୁ ବା ନ ପାରୁ ମୁଁ ସେଇଠି ଅଛି ଯେଉଁଠି ପଞ୍ଚସଖା ଓଡ଼ିଶା ମାଟିକୁ ନୂଆ ଦିଗନ୍ତ ନୂଆ ଦିଗ ନୂଆ ବାଟରେ ବାଟେଇ ନେବା ପାଇଁ ବିରାଟ ପ୍ରୟାସ ଆରମ୍ଭ କରିଥିଲେ ମୋ ସହିତ ଅଛନ୍ତି ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟ ଯିଏ ଏଇ ମାଟିରେ ପାଠ ପଢ଼ିଛନ୍ତି ପଞ୍ଚସଖାଙ୍କ ପରପିଢ଼ିର ଶିକ୍ଷକମାନେ ତାଙ୍କୁ ପାଠ ପଢ଼ାଇଛନ୍ତି ଏ ମାଟି ସହିତ ଏ ପାଣି ପବନ ସହିତ ଏ ପରିବେଶ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତାଙ୍କଠୁ ବୁଝିବା ଏ ମାଟିର ମହତ୍ଵ ଏ ମାଟିର ମହାତ୍ମା ଆସନ୍ତୁ ତାଙ୍କ ସହିତ କଥା ହେବା ଆଜ୍ଞା ନମସ୍କାର ଆପଣ ଏଇଠି ଦିନେ ପାଠ ପଢ଼ୁଥିଲେ ଯେ ଏ ମାଟି ସହିତ ଆପଣଙ୍କ ସମ୍ପର୍କ କଥା ଆଗ କୁହନ୍ତୁ ଏ ମାଟି ଏକ ପବିତ୍ର ମାଟି ଏ ମାଟିର ସହିତ ସମ୍ପର୍କ ଆପଣ ଯେଉଁ ପଚାରୁଛନ୍ତି କ'ଣ କିଭଳି ଭାବରେ କହିବି ଓଟପଟ ଭାବରେ ଏ ମାଟି ଧୂଳି ମାଟି ଗୁଡ଼ି ସହିତ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଏ ମାଟିର ଯେଉଁ ମହାତ୍ମ୍ୟ ଏ ମାଟିର ଯେଉଁ ମର୍ଯ୍ୟାଦା ତାହା ଆମକୁ ଏତେ ଉତ୍ସାହିତ କରିଛି ଏବଂ ଏଭଳି ଶକ୍ତି ଦେଇଛି ଯଦ୍ୱାରା ଆମେ ସମଗ୍ର ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ଏ ମାଟିର ବ୍ୟକ୍ତି କହିଲେ ଆମକୁ ଗୋଟେ ଯଥେଷ୍ଟ ସମ୍ମାନ ମିଳୁଛି ଗୋପବନ୍ଧୁ ଆଉ ତାଙ୍କ ପଞ୍ଚସଖାମାନେ ଏଇ ଯେଉଁ ମାଟିରେ ଗୋଟେ ପିଲାମାନଙ୍କୁ ଗଛ ଛାଇରେ ପାଠ ପଢ଼ାଇବାର ପ୍ରୟାସ ଆରମ୍ଭ କରିଥିଲେ ପରିବେଶ ଭିତରେ ପ୍ରାକୃତିକ ପରିବେଶ ଭିତରେ ଆଜି ସରକାର ବିଭିନ୍ନ ପ୍ରକାର ଘର କରୁଛନ୍ତି ମଡର୍ଣ୍ଣ କ୍ଲାସରୁମ୍ କରୁଛନ୍ତି କିନ୍ତୁ ଏଇ ଯେଉଁ ଭାବ ବା ଏଇ ଯେଉଁ ପରିବେଶ ସୃଷ୍ଟି ହେଇଥିଲା ଏଇଟା ଧରି ରଖାହେଲାନି କହିବା କ'ଣ ପାଇଁ ଏଇଟା ଗୋଟେ ଅନନ୍ୟ ସାଧାରଣ ଆକୁ ଧରି ରଖିବାର ପ୍ରୟାସ ଯେଉଁମାନେ କରିଥାନ୍ତେ ସେମାନେ କଲେ ନାହିଁ ସେ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ପ୍ରଶାସନିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ସ୍ଥାନୀୟ ବ୍ୟକ୍ତିବିଶେଷ ହୁଅନ୍ତୁ ଏହାକୁ କେହି ଧରିବାକୁ ଚେଷ୍ଟା କରେ ନାହିଁ ସେମାନେ ସ୍ୱ ସ୍ୱାର୍ଥରେ ନିଜକୁ ଏତେ ସାମିଲ କରିଦେଲେ ଏତେ ଜଡ଼ିତ କରିଦେଲେ ଯେ ଏ କଥାକୁ ଭୁଲିଗଲେ ଉତ୍କଳମଣି ଗୋପବନ୍ଧୁ ଐତିହାସିକ କୃପାସିନ୍ଧୁ ବାଗ୍ମୀ ନୀଳକଣ୍ଠ ନାଟ୍ୟକାର କବି ଗୋଦାବରିଶ ଏବଂ ଆଚାର୍ଯ୍ୟ ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଏଇମାନେ ହେଉଛନ୍ତି ଅଦ୍ଭୁତ ଯୁଗର ପଞ୍ଚସଖା ଯେଉଁମାନଙ୍କୁ ନେଇକରି ଉତ୍କଳମଣି ଗୋପବନ୍ଧୁ ଏହି ବନବିଦ୍ୟାଳୟ ସୃଷ୍ଟି କରିଥିଲେ ଏଇଠି ଏହି ବକୁଳ ତମାଳ କୁଞ୍ଜ ତଳେ ବକୁଳ ଛୁରିଅନା ବନରେ ଏଇଠି ଯେଉଁ ବନବିଦ୍ୟାଳୟ କରାଯାଇଥିଲା ଏଇଠି ଋଷି ଆଶ୍ରମରେ ଆଉ ପାଠ ପଢ଼ିଲା ଭଳି ଛାତ୍ରଛାତ୍ରୀମାନେ ମୁଁ ନିଜକୁ ମଧ୍ୟ ତା ଭିତରେ ସାମିଲ କରିଛି ମୁଁ କାରଣ 67 ମସିହାରେ ତାଙ୍କୁ ମାଟ୍ରିକ୍ ପାସ୍ କରି ଯିବା ପରେ 1972 ନା 75 ବନବିଦ୍ୟାଳୟ ବନ୍ଦ ହୋଇଗଲା ମୋର ଠିକ୍ ମନେ ନାହିଁ ଠିକ୍ ଏକ୍ଜାକ୍ଟ ଡେଟ୍ଟା କିନ୍ତୁ ସେ ଆମେ ପଢ଼ିଛୁ ଏବଂ ଆମ ପରେ ଆଉ 5-10 ବର୍ଷ ପିଲାମାନେ ପଢ଼ିକି ବନ୍ଦ ହୋଇଯାଇଛି ବକୁଳ ବନବିଦ୍ୟାଳୟ ବନ୍ଦର କାରଣ କ'ଣ କ'ଣ ବନ୍ଦର କାରଣ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମର ସରୁ ଶ୍ରେଣୀକକ୍ଷ ଭାବରେ ଆମେ ବିଚାର କରୁଛୁ ଶ୍ରେଣୀ ଥିଲା ଆଜ୍ଞା ଯେଉଁ ଗଛ ମୂଳେ ସେ ବା ଯେଉଁଠି ଷ୍ଟାଫ୍ କମନ୍ ରୁମ୍ ହେଇଥିଲା ସବୁଠୁ ମେଳାରେ ଖରାରେ ହେଇଥିଲା ସିମେଣ୍ଟ ଚଟାଣ ହେଇଥିଲା ସେ ସିମେଣ୍ଟ ଚଟାଣରେ ସାର୍ମାନେ ଆମର ବସୁଥିଲେ ଅଧ୍ୟାପକ ଆମର ଶିକ୍ଷକମାନେ ବସୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସେଇଭଳି ସ୍ୱତନ୍ତ୍ର ସ୍ଥାନ ହେଇଥିଲା ଯେଉଁଠି ଶ୍ରେଣୀ ପାଠପଢ଼ା ପରେ ସେମାନେ ବସିବେ ଏଇସବୁ ସ୍ଥାନମାନଙ୍କରେ ଯେଉଁ ବକୁଳ ବୃକ୍ଷ ଏବଂ ଅନ୍ୟାନ୍ୟ ବୃକ୍ଷ ଥିଲା ସେ ବୃକ୍ଷରାଜି ଯେଉଁ ଛାୟା ପ୍ରଦାନ କରୁଥିଲେ କ୍ରମଶଃ ସେ କ୍ଷୟପ୍ରାପ୍ତ ହୋଇକରି ସେ ସ୍ଥାନରେ ଖରା ପଡ଼ିଗଲା ମାନେ ପିଲାମାନେ ସମ୍ପୂର୍ଣ୍ଣ ଦିନଯାକ ଯେଉଁ ଖରାଟା ଦେଖୁନଥିଲେ ତା ଯେ ସ୍ଥାନେ ସ୍ଥାନେ ଯେତେବେଳେ ଖରା ପଡ଼ିଗଲା ସେତେବେଳେ ବିଚାର ପଡ଼ିଲା କେମିତି କ'ଣ କରିବା ପିଲାମାନେ ଖରାରେ କେମିତି ପାଠ ପଢ଼ିବେ କାରଣ ପୂଜା ଛୁଟି ପରଠାରୁ ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଏତକ ଦିନ ହୁଏ ଆମର ବକୁଳବନ ମଧ୍ୟରେ କ୍ଲାସ୍ ଏବଂ ଅନ୍ୟ ସମୟ ତ 4 ମାସ ଯେଉଁ ବର୍ଷା ହୁଏ ତାହା ଯେଉଁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି ସେଇ ଘରେ ଆମର ପିଲାମାନେ ପାଠ ପଢ଼ନ୍ତି କିନ୍ତୁ ଆମେ ଦେଖୁଛୁ ସେଇ ପରିବେଶ ନାହିଁ ଗଛ ଲାଗିନି କି ଗଛର ଗଛ ଲାଗିଛି ଅନେକ ଯେଉଁ ଗଛ ଲଗେଇଛନ୍ତି ସେ ଗଛ ଗୋଟେ ଏଇ ଝାଉଁ ଫାଉଁ ଗଛ ସେପଟେ ଆପଣଙ୍କୁ ମୁଁ ଦେଖେଇଦେବି ଆପଣ ଗଲେ ସେପଟେ ଦେଖିବେ ଯେ ଝାଉଁ ଗଛ ଫାଉଁ ଗଛ ଲଗେଇଛନ୍ତି କିନ୍ତୁ କ୍ଲାସ୍ କରିବା ପାଇଁ ଯେଉଁ ଇଚ୍ଛାରେ ଯେଉଁ ମାନସିକତାରେ ସେ ନେଇଥିଲେ ତାହା ପରିପୂର୍ଣ୍ଣ କଲେ ନାହିଁ ତାକୁ ଏଇ ଯେଉଁ ଗୃହମାନ ଆପଣ ଦେଖୁଛନ୍ତି ଯା ଭିତରେ କରାହେଇଛି ଏବଂ ଆମର ପଞ୍ଚସଖାଙ୍କର ଆଉ ସ୍ମୃତି ରକ୍ଷା କରିବା ପାଇଁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପିତ କରାହେଇଛି ସବୁ ହେଇଛି କିନ୍ତୁ ତାକୁ ଶ୍ରେଣୀ
କକ୍ଷରେ ରୂପାନ୍ତରିତ କରିବା। ଆପଣ ଆପଣ କ'ଣ ଭାବୁନାହାନ୍ତି, ଆପଣ ଏଇଠି ପାଠ ପଢ଼ୁଥିଲେ, ପରବର୍ତ୍ତୀ ପିଢ଼ି ବା ପଞ୍ଚସଖାଙ୍କ ପର ପିଢ଼ି ଯେଉଁମାନେ ତାଙ୍କ ପାଖରେ ପାଠ ପଢ଼ିଲେ, ଆପଣ ତାଙ୍କ ପାଖରେ ପାଠ ପଢ଼ୁଥିଲେ, ଆମେ ଯାହା ବୁଝିଲେ, ଆପଣଙ୍କ ଭିତରେ ସ୍ୱପ୍ନ ଆସିନି ବକୁଳବନ ବିଶ୍ୱବିଦ୍ୟାଳୟଟିଏ ହେଉ ବୋଲି? ଭଗବାନଙ୍କ କୃପାରୁ, ସର୍ବୋପରି ସାକ୍ଷୀଗୋପାଳଙ୍କ ଅପାର କୃପାରୁ, ଉତ୍କଳମଣିଙ୍କର ଆଶୀର୍ବାଦରୁ, ପଞ୍ଚସଖାଙ୍କ ଆଶୀର୍ବାଦରୁ ଏଠାରେ ଗୋଟିଏ ବିଶ୍ୱବିଦ୍ୟାଳୟ ହୋଇଛି। ଆଉ ପ୍ରତିଷ୍ଠା କରିବା ପାଇଁ ଶିଳାନ୍ୟାସ କରାଯାଇଛି ଏବଂ ଏବେ ମଧ୍ୟ ସେ କାର୍ଯ୍ୟ ଚାଲିଛି। ଏଇ ଅଞ୍ଚଳର ଲୋକ ହିସାବରେ ବା ଆମେ ଓଡ଼ିଶାବାସୀ ହିସାବରେ ଆମର କ'ଣ ବ୍ୟକ୍ତିଗତ ଭାବେ କିଛି ରହିବନି, ଆମର ସହଯୋଗ ବା ଆମେ ପ୍ରଚେଷ୍ଟା ରହିବନି? ସହଯୋଗ ରହିବ ଆଜ୍ଞା, ଥିଲେ ଏ ଜାଗା ଆଜି ଏମିତି ହେଇନଥାନ୍ତା, ସେଥିପାଇଁ ମୁଁ ଦୁଃଖିତ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ମୋର ଇଏ ମାନିବି ଯେ ଆମ ଲୋକମାନେ ଏତେଟା ସେ ଏ ଦିଗରେ ଅଗ୍ରସର ହେଇନାହାନ୍ତି। ଉତ୍କଳମଣିଙ୍କ ସ୍ମୃତିକୁ ସେମାନେ ଭୁଲି ଯାଇଛନ୍ତି। ଉତ୍କଳମଣି ସବୁ କଥା କହିଛନ୍ତି, ସବୁ କଥା ଲେଖିଛନ୍ତି, ତାଙ୍କର ଯେଉଁ ହୃଦୟର ଯେଉଁ ଭାଷା କହିଛନ୍ତି, ଯେଉଁ ତାଙ୍କର କାରା କବିତାରେ ବନ୍ଦୀର ଆତ୍ମକଥାରେ ତାଙ୍କୁ ସେ କହିବା ଦରକାର ନାହିଁ। ଓଡ଼ିଶା କଥା ହିଁ ସେ ଚିନ୍ତା କରୁଥିଲେ, ଭଦ୍ରକ ପାଖରେ ପହଞ୍ଚିଲା ବେଳକୁ ଦେଖିଲେ ଶାଳନୀଟା ବହିଯାଉଛନ୍ତି, ସେ ହାତ ଦେଖିଲେ ମା ଯେ ଥାଅ ମା ଶାଳନୀ ଇ ତ ଟବି ହାରିଣୀ, ହେ ଭଦ୍ରକାଳୀ ଇ ସଙ୍କଟ ତାରିଣୀ, ଏଇସବୁ କଥା ତାଙ୍କ ଭିତରେ ଯେଉଁ ଆସୁଥିଲା ସେ ଯେ କହୁଥିଲେ ତ ମାନେ ନଦୀ ଯୋଡ଼ିଏ ଦେଖିଦେଲେ ବ୍ରାହ୍ମଣୀକି ଦେଖୁଛନ୍ତି, କହିଲେ ଖର ଶ୍ରୋତା ସଙ୍ଗେ ଏକ ଋଣ ମନ୍ତ୍ରଣା, ତଟବାସୀ ଜନ ଏ ନଦୀୟ ଯନ୍ତ୍ରଣା, କହିଲେ ଇଏ ଉତ୍କଳ କାଳେ କାଳେ ଏଇଭଳି ଗୋପବନ୍ଧୁ ସେଦିନ ଏତେ ଦିନ ପୂର୍ବେ ଗୋଟେ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ଏ ଦେଶ ସ୍ୱାଧୀନ ହେବ, ଭାରତ ସ୍ୱାଧୀନ ହେବ, ଦିଶିବେ ଭାଗ୍ୟ ସୁଖୀ ହେ ବେପ୍ରଜା, ଉଷୁନା ଧାନ କି ହେ ବର୍ଷ ତେ ଗଜା, କହିଲେ ଉଷୁନା ଧାନ ଗଦା ହେବ, ଇଏ ଦେଶ ସ୍ୱାଧୀନ ହେବ, ପ୍ରଜାମାନେ ସୁଖୀ ହେବେ, ଆଉ ଡରାଇ ଶାସିବା ନୀତି ଚାଲିଯିବ, ପ୍ରଜାଙ୍କ ହାତରେ ଏ ଶାସନ ଚଳିବ। ସେଦିନ କ୍ଷୋଭରେ କହିଥିଲେ ଗୋପବନ୍ଧୁ, ଉଷୁନା ଧାନ ଗଦା ହେବା ସହିତ ଇଏ ପ୍ରଜାମାନେ ସୁଖରେ ସମାନ। ଗୋପବନ୍ଧୁଙ୍କର ବୁକ୍ତା ଧରି ବଞ୍ଚିଲି ଧରି ଯାଉଥିବା ଗୋଟିଏ ବାରିକ ଲୋକ ହୋଇଛି, ଏବେ ମଧ୍ୟ ସେ ବୋଧେ ବଞ୍ଚିଛନ୍ତି ଯେ ସେ ତାଙ୍କୁ ଦେଖିଲେ ତାଙ୍କ ପାଦଧୂଳି ନେବାକୁ ଇଚ୍ଛା ହୁଏ, ଅନେକ ଲୋକ ପାଦଧୂଳି ନିଅନ୍ତି। ସେ ଗୋପବନ୍ଧୁ ଆଦର୍ଶରେ ଏଟା ଆଣ୍ଠୁ ରୁଟିବ ନାହିଁ, ଖୋଲିଲେ ଲୁଗା ପିନ୍ଧନ୍ତି ଏବଂ ସତ ମାନେ ଛଡ଼ା ମିଥ୍ୟା କୁହନ୍ତି ନାହିଁ, ତାଙ୍କର ଯେଉଁ ଆଦର୍ଶ ତାକୁ ଦେଖିବାର କଥା ଅଛି। ଆମେମାନେ ତାଙ୍କର ଉପଯୁକ୍ତ ଡାଏଟ୍ ହେଇପାରୁ ନାହୁଁ, ଅକ୍ଟୋବର 9 ହେଇଗଲେ ଆମେ ଜାଣିପାରୁନୁ ଯେ ଗୋପବନ୍ଧୁ ଜୟନ୍ତୀ କାଲି କେମିତି ଜାଣିବା, ସେଇ ଏଇ କେତେଜଣ ସ୍କୁଲ ପିଲା ଯାଇକିରି ସେଠିକି ଗୋପବନ୍ଧୁଙ୍କ ସମାଧି ମନ୍ଦିରରେ ଟିକେ ଫୁଲ ପୁଷ୍ପ ଗୁଚ୍ଛ ଦେଇକି ଫୁଲ ଫୁଲ ପକାଇ ଦିଅନ୍ତି, ଆମେ ଜାଣୁହାରି ଆଜି ଗୋପବନ୍ଧୁଙ୍କ ଜୟନ୍ତୀରେ ଆଜି ଖଣ୍ଡେ ଯାହା ହେଉ ଫୁଲ ଯୋଡ଼ିଏ ତାଙ୍କ ପାଖରେ କ'ଣ। ଆପଣଙ୍କ ସମୟରେ ତ ଏମିତି କଥା, ପରପିଢ଼ି ଯେଉଁ ଆସୁଛନ୍ତି ସେମାନଙ୍କ ସମୟରେ ଏ ଜାଗାର ଅବସ୍ଥା ଆପଣ କେମିତି ଦେଖୁଛନ୍ତି? ଏଇଟା ଆମର ସମସ୍ତଙ୍କର ଯଦି ଉଦ୍ୟମ ଏବଂ ପ୍ରଚେଷ୍ଟା ହେବ ତାହେଲେ ଯାହା ତା'ର ପୂର୍ବ ଐତିହ୍ୟକୁ ଫେରି ପାରିବ। ଯଦି ସମସ୍ତେ ଖାଲି ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ପ୍ରଶାସନ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମେ ବ୍ୟକ୍ତି ବିଶେଷ ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ ମୂଲ୍ୟବୋଧ ନୈତିକତାର ଯେଉଁ ମୂଲ୍ୟବୋଧ ଅଛି, ଆମେ ସେଇ ମୂଲ୍ୟବୋଧକୁ ଯଦି ଯଥାର୍ଥ ବିନିଯୋଗ ନ କରିପାରିବୁ ତାହେଲେ ଜାଗାର ଐତିହ୍ୟ କେମିତି ଫେରିବୁ? ଆମ ପିଲାମାନଙ୍କୁ ସେ ଶିକ୍ଷା ଦେବୁ, ଆମେ ପିଲାମାନଙ୍କୁ ପଢ଼ୁଛୁ ଓଡ଼ିଆ ମାଧ୍ୟମରେ ପଢ଼ିକି ଜାଭେରା ସବୁ ଏଇଥିରେ ସବୁ ପଢ଼ୁଛୁ, ପବ୍ଲିକ ସ୍କୁଲରେ ପଢ଼ୁ, ଓଡ଼ିଶାର ଅଧା ପିଲା ଭାଷା ଓଡ଼ିଆ ଭାଷା ଶିଖିନାହାନ୍ତି। ସେଥିପାଇଁ ମୁଖ୍ୟଭର ସହିତ କହୁଛୁ ଓଡ଼ିଆ ଭାଷା ଶିଖିଲେ ଓଡ଼ିଆ ଭାଷା ବୁଝନ୍ତି ମଧ୍ୟ ନାହିଁ, ଯଦି ଭାଷା ମା ବାପାଙ୍କଠୁ ଶୁଣିକି ଶିଖି ଦେଇଥିବେ ଭାଷା ବୁଝିବେନି, ଭବିଷ୍ୟତ ପଢ଼ିପାରିବେ ଲେଖିପାରିବେ, ଏଇଟା ହେଉଛି ଆମ ପାଇଁ ଗୋଟେ ଦୁର୍ଭାଗ୍ୟ କଥା। କେଉଁ ଦେଶ ଏମିତି ନାହିଁ ଯେଉଁ ମାତୃଭାଷା ପ୍ରତି ଯେଉଁମାନେ ଗଙ୍ଗାଧର ସେଦିନ କ'ଣ ମିଛରେ କହିଲେ କଥା, କହିଲେ ଭାଇ ବଡ଼ ହେବା ପାଇଁ ଇଁ କର ଦିଆସା, ବଡ଼ କରାଗ ଅନିଚ ମାତୃଭାଷା, ଉଚ୍ଚପଦ ପାଇଁ ଇଁ ଡାକିଲେ ରାଜନ, କେତେ ଜଣ ଅଛ ତ ହିଁ କି ଭାଜନ, କହିଲେ ଯଦି ତୁମକୁ ଉଚ୍ଚପଦ ପାଇଁ ଡକା ହେବ କେତେ ଜଣ ତା ପାଇଁ ଠିଆ ହୋଇପାରିବ, ଏଠି ନିଜ ମାତୃଭାଷା ବୁଝିପାରୁନା ଯେଉଁମାନେ। କବି ସମ୍ରାଟଙ୍କର ପରମ ମାନେ ଗୁଣଗ୍ରାହୀ ବ୍ୟକ୍ତି ଏହି ଚିହ୍ନକୁ ନଚୁନୁ ଭଣକୁ ଠିକ ଭାବରେ ସେ ଚିହ୍ନି ଯାଇଥିଲେ, ତେଣୁ ଯେଉଁ କଥା ସେ କହିଥିଲେ ଆମର ଉତ୍କଳମଣି ତାଙ୍କର ଅବକାଶ ଚିନ୍ତାରେ କହିଛନ୍ତି ଏ କଥା, ଉପେନ୍ଦ୍ର ତୁମକୁ ସିନା ଆମେ କହୁଛୁ ସହସ୍ତ ସୃଜନ ଓଡ଼ିଆଙ୍କ ଭାଷା ଗଢ଼ିଛ ଓଡ଼ିଆ ଜାତି, ତୁମ ମାତୃଭୂମି ଉତ୍କଳରୁ ଆନ ଜାଣିଲେ ବିଦାରେ ଛାତି, ହେଲେ ତୁମେ ଓଡ଼ିଆ ନୁହଁ କିନ୍ତୁ ଓଡ଼ିଶା ପାଇଁ ଏତେ କଥା କରିଦେଇଛ, କାଳବଳିଆର ଆଣ ହିଁ ସଂସ୍କାର ନବରୁଚି ନବ ଜ୍ଞାନ, କିନ୍ତୁ ବୈଦେଶିକ ବିଳାସ ପାଇବ କାଳେ କାଳେ ଉଚ୍ଚ ଅବସ୍ଥାନ, କି ବୈଦେଶିକ ବିଳାସ ଆମେ ଜାଣିନୁ, ଆମେ ଦେଖୁଛୁ ଯେଉଁ ଆମର କେତେକ ଚ୍ୟାନେଲରେ ସବୁ ପ୍ରସାରିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ, ଆମେ ଦେଖୁଛୁ ଆମର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ
ନିର୍ବାଚିତ ପ୍ରତିନିଧିମାନଙ୍କୁ ପଚରାଯାଉଛି ଯେ ଇଏ ଓଡ଼ିଶା ଉତ୍କଳ ପ୍ରଦେଶ କାହିଁକି ହେଲା, କ'ଣ ପାଇଁ କ'ଣ କ'ଣ ଗୋଟେ ଇଏ ଯେଉଁ ଆମର ଏପ୍ରିଲ ବେଳା କ'ଣ ସେଇଟା କ'ଣ ଉତ୍କଳ ଦିବସ, ସେଇଟା କ'ଣ ଉଠିଆ ଦିବସ କିଏ କହିପାରିଲେ, ମୁଁ ଜାଣିନି ଏଇଟା କ'ଣ ହେଇଥିବ। ଏବଂ ବିଶିଷ୍ଟ ଲୋକମାନେ କହିକି ଫେରି ମୁହଁ ଫେରିକି ଚାଲି ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପଚାରେ ସେମାନେ କହିପାରୁନାହାନ୍ତି ଉତ୍କଳ ଦିବସ କ'ଣ, ଉତ୍କଳମଣି ଗୋପବନ୍ଧୁ କିଏ, ଜଣେ ଭଲ କବିଙ୍କ ନାଁ କହିଲ, ଉପେନ୍ଦ୍ର ଭଞ୍ଜଙ୍କ ନାଁ କାହାରି ପାଟିରେ ବସୁନି, ସେ କହିଦେଉ ରମାକାନ୍ତ ରଥସୀ ତାଙ୍କ ମହାପାତ୍ର, ସେକୁ କହିପାରୁନାହାନ୍ତି। ଆମେ ମାତୃଭାଷା, ଆମେ ଖଞ୍ଜ ଚେତନା ଆମ ଭିତରେ ନାହିଁ, ଯାହାକୁ ଉତ୍କଳମଣି ଗୋପବନ୍ଧୁ ସେତେବେଳେ କହିଥିଲେ ଯେ କାଳ ବଳିଆର ଆଣି ସଂସ୍କାର ନବ ରୁଚି ନବ ଜ୍ଞାନ, କିନ୍ତୁ ବୈଦେଶିକ ବ୍ୟାସ ପାଇବ କାଳେ କାଳେ ଉତ୍ତସ୍ଥାନ। ଇଏ କାଳର ଆବର୍ତ୍ତନରେ ପରିବର୍ତ୍ତନରେ ବହୁତ ନୂଆ ନୂଆ କଥା ତଥ୍ୟ ସବୁ ସୃଷ୍ଟି ହେବ, କେତେ ମଡର୍ଣ୍ଣ ଆଉ ସିଭିଲାଇଜେସନ୍ ଆସିବ ଏ ଦେଶକୁ, କିନ୍ତୁ ସେ ଆଧୁନିକତା ଭିତରେ ଇଏ ଅପରିହାର୍ଯ୍ୟ ହେଇକି ରହିବ। କବି ସମ୍ରାଟ ତମର ବୈଦେଶିକ ବ୍ୟାସ ଇଏ ମୂଲ୍ୟଟା ବୁଝିଥିଲେ ଉତ୍କଳମଣି ଗୋପବନ୍ଧୁ, ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ଅଛି ଭାଷା ଜାତୀୟତା ଏଇ ବିଭିନ୍ନ ପ୍ରବନ୍ଧ ତାଙ୍କର ଅଛି, ସେ ପ୍ରବନ୍ଧ ବି ପଢ଼ିଲେ ଜାଣିବେ ସେ କେତେ ଗଭୀର ତାର ସହିତ ତାକୁ ବିଚାର କରିଛନ୍ତି। ତେଣୁ ଆପଣମାନେ ଦେଖିବେ, ଶେଷ କଥା ମୁଁ କହିବି ଯେ ଏଇ ବିଶ୍ୱବିଦ୍ୟାଳୟଟି ଓଡ଼ିଆ ବିଶ୍ୱବିଦ୍ୟାଳୟଟି ହେଲା ପରେ ଯେ ଆପଣଙ୍କ ଭିତରେ ଯେ କ୍ଷୋଭ ଅଛି, ସେ କ୍ଷୋଭ ଉପଶମ ହେବ କିଛି ମାତ୍ରାରେ? କିଛି ମାତ୍ରାରେ ଆପଣଙ୍କ କଥାରେ କିଛି ମତରେ କିଛି ମାତ୍ରାରେ ଉପଶମ ହେବ, ପୁରା ନୁହେଁ। ଯେଉଁ ସାକ୍ଷ୍ୟପାଳରୁ ଯେଉଁ ସତ୍ୟବାଦୀରୁ ଓଡ଼ିଆ ଭାଷା, ଓଡ଼ିଶାର ରାଜନୀତି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଏଇଠୁ ଆରମ୍ଭ ହୋଇଥିଲା। ଆମ ଏବେ କ୍ଷୋଭର ସହିତ ମୁଁ ଆଉ ଗୋଟିଏ କଥା କହୁଛି, ଏଇ ଯେଉଁ ପିଲାମାନେ ଆମେ ପାଠ ପଢ଼ୁଥିଲା ବେଳେ ଆମର ରବୀନ୍ଦ୍ରନାଥ ଠାକୁର ବିଶ୍ୱକବି ରବୀନ୍ଦ୍ର ଏଠିକି ଆସିଥିଲେ ଦେଖିବା ପାଇଁ କେମିତି ଗୋଟେ ଗୋପବନ୍ଧୁ ଗୋଟେ କେମିତି ଗୋଟେ କହିଛନ୍ତି ଗୋଟେ କେମିତି ଗୋଟିଏ ସେ ଆସି ଦେଖିଲା ଆଉ ଗଛ ମୂଳେ ସେ ବସିକିରି ବେଳାଣ ପାଠ ପଢ଼ୁଛନ୍ତି, ମୁଁ ଆଶ୍ରମ ଭଳିଆ ସ୍ୱଭାବ ହେଉଛି ବକଳବନ୍ଧୁ ଅଭିଭୂତ ହେଲେ ଦେଖିକି ସେ ମାନେ ବିଶ୍ୱକବି ଏତେ ଅଭିଭୂତ ହେଇଗଲେ କଲା ଧନ୍ୟ। ଏଇଟା ଜାତୀୟ ବିଦ୍ୟାଳୟ ହେଇଥିଲା, ଭାରତ ବର୍ଷର ପ୍ରଥମ ଜାତୀୟ ବିଦ୍ୟାଳୟ ଏଇଟା ଗୋଟେ ଗୁଜୁରାଟରେ ଥିଲା। ସେତେବେଳେ ଘର ଫର ସେତେବେଳେ ଯେଉଁ ହେଇଥିଲା ତାକୁ ପୋଡ଼ାପୋଡ଼ି କରିଦେଲେ ଲୋକମାନେ, ଯେଉଁମାନେ ପରଶ୍ରୀକାନ୍ତ ଲୋକଗୁଡ଼ାକ ଥାଆନ୍ତି ଇଂରେଜମାନଙ୍କର ସବୁ ପଦଲେହନ କରୁଥିଲେ ଯେଉଁଗୁଡ଼ାକ, ବହୁ କଷ୍ଟରେ ମୁଣ୍ଡ ଟେକି ଉଠିଛି ଇଏ ବକୁଳବନ ଏ ବମନ ବିଦ୍ୟାଳୟ। ଆଉ ସେଇଠି ସେ ବକୁଳବନ ଦେଖିକି ଯାଇ ରବି ଠାକୁର ଗୋଟେ କରିଦେଲେ ଏଇ ଢାଞ୍ଚାରେ ଶାନ୍ତିନିକେତନ, ଯାହା ଆଜି ବିଶ୍ୱବିଖ୍ୟାତ ବିଶ୍ୱବିଶୃତ ଏକ ବିଶ୍ୱବିଦ୍ୟାଳୟ ରୂପାନ୍ତରିତ ହେଇ ପରିଣତ ହେଇଯାଇଛି। କିନ୍ତୁ ଆମେ ହତଭାଗ୍ୟ, ଆମ ଶ୍ୱାନ ଶିବାଙ୍କର ମଳତ୍ୟାଗର ସ୍ଥଳ ହେଇଛି ଆମର ଏଇ ବକୁଳବନ ବନ ବିଦ୍ୟାଳୟ। ଆଜି ଆପଣମାନେ ସ୍ୱଚକ୍ଷୁରେ ଦେଖିଥିବେ ଏହାର ଦ୍ୱାରାବସ୍ଥା। ଆଶା କରିବା ଏବଂ ବିଶ୍ୱାସ ରଖିବା ବକୁଳବନ ମୋ ପାଇଁ, ଆମ ପାଇଁ, ଆମ ପୂର୍ବ ପିଢ଼ି ପାଇଁ ଓ ପର ପିଢ଼ି ପାଇଁ ତୀର୍ଥକ୍ଷେତ୍ର ହେଉ ଭାଷାର, ସାହିତ୍ୟ ସେବାର, ମମତାର, ଏବଂ ଏଠୁ ସେମିତି ଶୁଭୁଥାଉ ନିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସୁରାଜ୍ୟ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ବାଞ୍ଛ। ঘটে ঘটে।